ମୋର ଆଉ ଜଣେ ବଡ଼ ଭାଇ, ତାଙ୍କ ନାଁ ସୁଶାନ୍ତ। ଗଗୁ ଭାଇ କହିଲେ ସମସ୍ତେ ଜାଣନ୍ତି। ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା ପୀର ଜାହାନିଆ ବଣଭୋଜିର ଏପର୍ଯ୍ୟନ୍ତର ଥିବା ଅନୁଭୂତି। ଆମେ ସକାଳ 8ଟାରୁ ଆମର ଏକାମ୍ର କଲେଜ ଛକରୁ ବାହାରିଲୁ। ଭାଇମାନେ ସବୁ ଆମର 9 ଜଣ ପିଲା ବାହାରିଲୁ। ଆସିବା ଭିତରେ ଆମର ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖାଲା। ଫେରେ ମେକାନିକ ଡାକି କାମ କଲୁ। ଟିକେ ହଇରାଣ ହେଲୁ, କିନ୍ତୁ ଆସିଲୁ ଭଲରେ। ମାଆଙ୍କ ପାଖକୁ ଗଲୁ, କାକଟପୁର ମଙ୍ଗଳା ମାଆଙ୍କୁ ଯାଇକି ଦର୍ଶନ କଲୁ। ତାପରେ ଆସିଲୁ। ଆମର ଏଠି ଆରେଞ୍ଜମେଣ୍ଟ ସବୁ ହେଇଛି। ଆମର ଏଠି ପିଣ୍ଡି ଅଛି ସବୁ। ପୀର ଜାହାନିଆ ଭଲ ପ୍ଲେସ୍, ଆପଣ ଆସିପାରିବେ। ଏଠି ଆସିବେ, ଏଠି ବିଚ୍ଟା ଅଛି, ବିଚ୍ ଯାଇକି ଦେଖିପାରିବେ। ଏଠି ସବୁ ପିଣ୍ଡି ଅଛି ପାଞ୍ଚ ଛଅଟା, ସବୁ ଗଭର୍ଣ୍ଣମେଣ୍ଟ କରିଛନ୍ତି ଆମର। ଆଉ ଏଠି ଆମେ ପିଣ୍ଡିରେ ରୋଷେଇବାସ କରିକି ଖାଉଛୁ। ପିଲା ସବୁ ଏନ୍ଜୟ କରୁଛନ୍ତି। ପକୋଡ଼ାଟି ହେଇଥିଲା, ମାଛଟି ହେଇଥିଲା। ଆମର ରିଙ୍କୁ ଭାଇ ଭଲ ରୋଷେଇ କରନ୍ତି, କରିଥିଲେ। ମଟନଟା ବର୍ତ୍ତମାନ ରୋଷେଇ ବି ଚାଲିଛି। ଆଉ ଭାଇ ଟିକେ ବ୍ରେକ୍ରେ ଆସିଛନ୍ତି ଭିଡ଼ିଓରେ। ଚାଲିଛି ମଟନ ରୋଷେଇ। ସବୁ ଭଲ ହେଇଥିଲା। ଆମର ସବୁ ଆରେଞ୍ଜମେଣ୍ଟ ଭଲ। ଭାଇମାନେ ସବୁ ଏନ୍ଜୟ କରୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଆପଣ ବି ସବୁ ଏଠିକି ଆସନ୍ତୁ, ଭଲରେ ଏନ୍ଜୟ କରି ଯାଆନ୍ତୁ। ଏଠି ପାଖରେ ବିଚ୍ଟା ଅଛି। ଭିଡ଼ିଓଟା ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ଦିଟା ବଡ ଭାଇ ଅଛନ୍ତି, ବଚ୍ଚୁ ଭାଇ, ମିଥୁନ ଭାଇ। ତାଙ୍କ ନାଚ ପୁରା ନିଆରା। ଆପଣ ଦେଖିବେ, ଏନ୍ଜୟ କରିବେ, ଫୁଲ୍ ଏନ୍ଜୟ କରିବେ ଏଇଟା। ଆଉ ଯେତେ ମାତ୍ରାରେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆମ ଚ୍ୟାନେଲଟିକୁ, ଭାଇର ଚ୍ୟାନେଲଟିକୁ, ଆଉ କମେଣ୍ଟ ଫମେଣ୍ଟ ଯଦି ଟିକେ ଦେବେ ବି ଆମକୁ ଟିକେ ଖୁସି ଲାଗିବ। ଆପଣଙ୍କୁ ରହୁଛି ଆଜ୍ଞା, ନମସ୍କାର।